नमस्कार दर्शक बंधु, मोर चैनल को आपण मान को स्वागत करुछि। प्रत्येक समय मोर चैनल नुआ नुआ रोमांटिक वीडियो पाइबा को मोर चैनल को सब्सक्राइब कर देवा संगे संगे वीडियो को गोटे गोटे लाइक एवं शेयर कर देवा मध्य भूलिबो नाही। तबे चालंतु दर्शक बंधु, आज प्रथम प्रश्न को जीवा। आज प्रथम प्रश्न अच्छी झील मानक कौन खावाक देले से माने अधिक समय संभोग करने को इच्छा करी थांती। प्रश्नटी आउ थरे, झील मानक कौन खावाक देले से माने अधिक समय संभोग करने को इच्छा करी थांती। यार उत्तर जानिबा, झील मानक चारिरु पांचटी सीझा अंडा खावाक देले से माने अधिक समय संभोग करने को इच्छा करी थांती। उत्तरटी आउ थरे, झील मानक चारिरु पांचटी सीझा अंडा खावाक देले से माने अधिक समय संभोग करने को इच्छा करी थांती। एथर परवर्ती प्रश्न को जीवा। परवर्ती प्रश्न हेउची, विधवा महिला केउं पुरुषक सहित संभोग पई इच्छा करी थांती। प्रश्नटी आउ थरे, विधवा महिला केउं पुरुषक सहित संभोग पई इच्छा करी थांती। एहार उत्तर हेउची फ्रेंड्स, विधवा महिला 25 रु 40 वर्ष बयसर विवाहित पुरुषक सहित संभोग पई इच्छा करी थांती। उत्तरटी आउ थरे, विधवा महिला 25 रु 40 वर्ष बयसर विवाहित पुरुषक सहित संभोग पई इच्छा करी थांती। एथर परवर्ती प्रश्न, केउ राशिर झियो माने बेसी बेसी संभोग करने को मन बोलाई थांती। प्रश्नटी आउ थरे, केउं राशिर झियो माने बेसी बेसी संभोग करने को मन बोलाई थांती। यार उत्तर हेउची फ्रेंड्स, मिथुन राशिर झियो माने बेसी बेसी संभोग करने को मन बोलाई थांती। उत्तरटी आउ थरे, मिथुन राशिर झियो माने बेसी बेसी संभोग करने को मन बोलाई थांती। एथर परवर्ती प्रश्न को जीवा। परवर्ती प्रश्न हेउची, झियो मानकर दूध बढ़ी जाए काहे। प्रश्नटी आउ थरे, झियो मानकर दूध बढ़ी जाए काहे। यार उत्तर हेउची फ्रेंड्स, अधिक चिपा खाइबा द्वारा झियो मानकर दूध बढ़ी जाय थाए। उत्तरटी आउ थरे, अधिक चिपा खाइबा द्वारा झियो मानकर दूध बढ़ी जाय थाए। एथर परवर्ती प्रश्न फ्रेंड्स, संभोग पूर्वरु कौन कले पुओ मानकर लिंग जथेष्ट टाण हो जाए। प्रश्नटी आउ थरे, संभोग पूर्वरु कौन कले पुओ मानकर लिंग जथेष्ट टाण हो जाए। यार उत्तर हौची फ्रेंड्स, संभोग पूर्वरु लिंगरे सेक्स ऑयल मालिस कले पुओ मानकर लिंग जथेष्ट टाण हो जाए। उत्तरटी आउ थरे, संभोग पूर्वरु लिंगरे सेक्स ऑयल मालिस कले पुओ मानकर लिंग जथेष्ट टाण हो जाए। एथर परवर्ती प्रश्न को जीवा फ्रेंड्स। परवर्ती प्रश्नटी हेउची, संभोग करी सारिबा परे पुओ मानकु कोन करबा उचित। प्रश्नटी आउ थरे, संभोग करी सारिबा परे पुओ मानकु कोन करबा उचित। एहर उत्तर जानिबा फ्रेंड्स, यार उत्तर हेउची, संभोग करी सारिबा परे पुओ माने प्रचुर पानी पीबा उचित। उत्तरटी आउ थरे, संभोग करी सारिबा परे पुओ माने प्रचुर पानी पीबा उचित। एथर परवर्ती प्रश्न को जीवा फ्रेंड्स। परवर्ती प्रश्नटी हेउची, संभोग करी सारिबा परे झियो मानकु कोन करबा उचित। प्रश्नटी आउ थरे, संभोग करी सारिबा परे झियो मानकु कोन करबा उचित। यार उत्तर जानिबा फ्रेंड्स, यार उत्तर हेउची, संभोग करी सारिबा परे झियो माने निज जोनी रे लागिथिबा बीर्ज्य को भलो भाबरे धोई परिष्कार करि देबा उचित। उत्तरटी आउ थरे, संभोग करी सारिबा परे झियो माने निज जोनी रे लागिथिबा बीर्ज्य को भलो भाबरे धोई परिष्कार करि देबा उचित। एथर परवर्ती प्रश्न को जीवा फ्रेंड्स। परवर्ती प्रश्न हेउची, केउ देशर महिला जोनी बदलरे गांडी रे संभोग करबा को अधिक
ଇଚ୍ଛା କରିଥାନ୍ତି। ପ୍ରଶ୍ନଟି ଆଉ ଥରେ, କେଉଁ ଦେଶର ମହିଳା ଯୋନି ବଦଳରେ ଗାଣ୍ଡିରେ ସମ୍ଭୋଗ କରିବାକୁ ଅଧିକ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଏହାର ଉତ୍ତର ହେଉଛି ଇଂଲଣ୍ଡ ଦେଶର ମହିଳା ଯୋନି ବଦଳରେ ଗାଣ୍ଡିରେ ସମ୍ଭୋଗ କରିବାକୁ ଅଧିକ ଇଚ୍ଛା କରିଥାନ୍ତି। ଉତ୍ତରଟି ଆଉ ଥରେ, ଇଂଲଣ୍ଡ ଦେଶର ମହିଳା ଯୋନି ବଦଳରେ ଗାଣ୍ଡିରେ ସମ୍ଭୋଗ କରିବାକୁ ଅଧିକ ଇଚ୍ଛା କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ଭୋଗ ଦ୍ୱାରା ଝିଅମାନଙ୍କ ଯୋନିରେ କ'ଣ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ସମ୍ଭୋଗ ଦ୍ୱାରା ଝିଅମାନଙ୍କ ଯୋନିରେ କ'ଣ ହୋଇଥାଏ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ସମ୍ଭୋଗ ଦ୍ୱାରା ଝିଅମାନଙ୍କ ଯୋନି କଳା ପଡ଼ିଯାଏ। ଉତ୍ତରଟି ଆଉ ଥରେ, ସମ୍ଭୋଗ ଦ୍ୱାରା ଝିଅମାନଙ୍କ ଯୋନି କଳା ପଡ଼ିଯାଏ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ଭୋଗ କରିବା ପାଇଁ ମହିଳାମାନେ କ'ଣ ପାଇଁ ମନା କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ସମ୍ଭୋଗ କରିବା ପାଇଁ ମହିଳାମାନେ କ'ଣ ପାଇଁ ମନା କରିଥାନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ, ସମ୍ଭୋଗ କରିବା ପାଇଁ ଲାଜରେ ମହିଳାମାନେ ମନା କରିଦେଇଥାନ୍ତି। ଉତ୍ତରଟି ଆଉ ଥରେ, ସମ୍ଭୋଗ କରିବା ପାଇଁ ଲାଜରେ ମହିଳାମାନେ ମନା କରିଦେଇଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପତଳି ଝିଅମାନେ ପୁଅଙ୍କ ସହିତ କେଉଁ ପୋଜିସନରେ ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ପତଳି ଝିଅମାନେ ପୁଅଙ୍କ ସହିତ କେଉଁ ପୋଜିସନରେ ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଏହାର ଉତ୍ତର ହେଉଛି, ପତଳି ଝିଅମାନେ ପୁଅଙ୍କ ଲିଙ୍ଗକୁ ନିଜ ଯୋନିରେ ଗଳାଇ ବସିବା ପୋଜିସନରେ ସମ୍ଭୋଗ ପାଇଁ ଇଚ୍ଛା କରିଥାନ୍ତି। ଉତ୍ତରଟି ଆଉ ଥରେ, ପତଳି ଝିଅମାନେ ପୁଅଙ୍କ ଲିଙ୍ଗକୁ ନିଜ ଯୋନିରେ ଗଳାଇ ବସିବା ପୋଜିସନରେ ସମ୍ଭୋଗ ପାଇଁ ଇଚ୍ଛା କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଝିଅମାନେ ସାପ୍ତାହିକ ଅତି ବେଶୀରେ କେତେ ଥର ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ଭାରତୀୟ ଝିଅମାନେ ସାପ୍ତାହିକ ଅତି ବେଶୀରେ କେତେ ଥର ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଏହାର ଉତ୍ତର ହେଉଛି, ଭାରତୀୟ ଝିଅମାନେ ସାପ୍ତାହିକ ଅତି ବେଶୀରେ 4-5 ଥର ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି। ଉତ୍ତରଟି ଆଉ ଥରେ, ଭାରତୀୟ ଝିଅମାନେ ସାପ୍ତାହିକ ଅତି ବେଶୀରେ 4-5 ଥର ସମ୍ଭୋଗ କରିବା ପାଇଁ ଇଚ୍ଛା କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୋଟି ଝିଅ ଓ ମହିଳାମାନେ କେଉଁ ପୋଜିସନରେ ସମ୍ଭୋଗ ପାଇଁ ଇଚ୍ଛା କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ମୋଟି ଝିଅ ଓ ମହିଳାମାନେ କେଉଁ ପୋଜିସନରେ ସମ୍ଭୋଗ ପାଇଁ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଏହାର ଉତ୍ତର ହେଉଛି, ମୋଟି ଝିଅ ଓ ମହିଳାମାନେ ଶୋଇକରି ସମ୍ଭୋଗ କରିବା ପାଇଁ ଇଚ୍ଛା କରିଥାନ୍ତି। ଉତ୍ତରଟି ଆଉ ଥରେ, ମୋଟି ଝିଅ ଓ ମହିଳାମାନେ ଶୋଇକରି ସମ୍ଭୋଗ ପାଇଁ ଇଚ୍ଛା କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଚୁଚୁମିବାକୁ ଅଧିକ ଭଲ ପାଇଥାନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ ଦେଶର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଚୁଚୁମିବାକୁ ଅଧିକ ଭଲ ପାଇଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଏହାର ଉତ୍ତର ହେଉଛି, ଉତ୍ତର ଆମେରିକାର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଚୁଚୁମିବାକୁ ଅଧିକ ଭଲ ପାଇଥାନ୍ତି। ଉତ୍ତରଟି ଆଉ ଥରେ, ଉତ୍ତର ଆମେରିକାର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଚୁଚୁମିବାକୁ ଅଧିକ ଭଲ ପାଇଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମହିଳାମାନଙ୍କୁ ସମ୍ଭୋଗ କଲେ ପୁଅମାନଙ୍କ ଲିଙ୍ଗରେ ଘା ହୋଇଯାଏ? ପ୍ରଶ୍ନଟି ଆଉ ଥରେ, କେଉଁ ମହିଳାମାନଙ୍କୁ ସମ୍ଭୋଗ କଲେ ପୁଅମାନଙ୍କ ଲିଙ୍ଗରେ ଘା ହୋଇଯାଏ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ, ଉତ୍ତର ହେଉଛି, 3 ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ସମ୍ଭୋଗ କଲେ ପୁଅମାନଙ୍କ ଲିଙ୍ଗରେ ଘା ହୋଇଯାଏ। ଉତ୍ତରଟି ଆଉ ଥରେ, 3 ଗର୍ଭବତୀ ମହିଳାଙ୍କୁ ସମ୍ଭୋଗ କଲେ ପୁଅମାନଙ୍କ ଲିଙ୍ଗରେ ଘା ହୋଇଯାଏ।
ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନେ ସମ୍ଭୋଗ କରିସାରିବା ପରେ କାହିଁକି ପରିସ୍ରା କରନ୍ତି? ପ୍ରଶ୍ନଟି ଆଉ ଥରେ, ଝିଅମାନେ ସମ୍ଭୋଗ କରିସାରିବା ପରେ କାହିଁକି ପରିସ୍ରା କରିଥାନ୍ତି? ଏହାର ଉତ୍ତର ହେଉଛି, ଝିଅମାନେ ସମ୍ଭୋଗ କରିସାରିବା ପରେ ଯୋନି ଭିତରୁ ବୀର୍ଯ୍ୟ ସବୁ ବାହାରିଯିବା ପାଇଁ ପରିସ୍ରା କରିଥାନ୍ତି। ଉତ୍ତରଟି ଆଉ ଥରେ, ଝିଅମାନେ ସମ୍ଭୋଗ କରିସାରିବା ପରେ ଯୋନି ଭିତରୁ ବୀର୍ଯ୍ୟ ସବୁ ବାହାରିଯିବା ପାଇଁ ପରିସ୍ରା କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲିଙ୍ଗକୁ ଚୁଚୁମିଲେ କାହାକୁ ଅଧିକ ମଜା ଲାଗିଥାଏ? ପ୍ରଶ୍ନଟି ଆଉ ଥରେ, ଲିଙ୍ଗକୁ ଚୁଚୁମିଲେ କାହାକୁ ଅଧିକ ମଜା ଲାଗିଥାଏ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ଲିଙ୍ଗକୁ ଚୁଚୁମିଲେ ଝିଅମାନଙ୍କୁ ଅଧିକ ମଜା ଲାଗିଥାଏ। ଉତ୍ତରଟି ଆଉ ଥରେ, ଲିଙ୍ଗକୁ ଚୁଚୁମିଲେ ଝିଅମାନଙ୍କୁ ଅଧିକ ମଜା ଲାଗିଥାଏ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହିଳାମାନଙ୍କ କେଉଁଠିକୁ କିସ୍ କଲେ ସେମାନେ ସମ୍ଭୋଗ ପାଇଁ ପାଗଳ ହୋଇଯିବେ? ପ୍ରଶ୍ନଟି ଆଉ ଥରେ, ମହିଳାମାନଙ୍କର କେଉଁଠିକୁ କିସ୍ କଲେ ସେମାନେ ସମ୍ଭୋଗ ପାଇଁ ପାଗଳ ହୋଇଯିବେ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ମହିଳାମାନଙ୍କ ନାଭି ଓ ତଳିପେଟ ବା ଜୁନିର ଟିକିଏ ଉପରକୁ କିସ୍ କରିଦେଲେ ସେମାନେ ସମ୍ଭୋଗ ପାଇଁ ପାଗଳ ହୋଇଯିବେ। ଉତ୍ତରଟି ଆଉ ଥରେ, ମହିଳାମାନଙ୍କ ନାଭି ଓ ତଳିପେଟ ବା ଜୁନିର ଟିକିଏ ଉପରକୁ କିସ୍ କରିଦେଲେ ସେମାନେ ସମ୍ଭୋଗ ପାଇଁ ପାଗଳ ହୋଇଯିବେ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନେ ବିବାହ ପୂର୍ବରୁ ସମ୍ଭୋଗ କରିନଥିବା କଥା କେମିତି ନିଶ୍ଚିତ ହେବେ? ପ୍ରଶ୍ନଟି ଆଉ ଥରେ, ଝିଅମାନେ ବିବାହ ପୂର୍ବରୁ ସମ୍ଭୋଗ କରିନଥିବା କଥା କେମିତି ନିଶ୍ଚିତ ହେବେ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ଚଉଠି ରାତିରେ ସେମାନଙ୍କ ଯୋନିରୁ ରକ୍ତ ବାହାରିଲେ ଝିଅମାନେ ବିବାହ ପୂର୍ବରୁ ସମ୍ଭୋଗ କରିନଥିବା କଥା ନିଶ୍ଚିତ ହେବେ। ଉତ୍ତରଟି ଆଉ ଥରେ, ଚଉଠି ରାତିରେ ସେମାନଙ୍କ ଯୋନିରୁ ରକ୍ତ ବାହାରିଲେ ଝିଅମାନେ ବିବାହ ପୂର୍ବରୁ ସମ୍ଭୋଗ କରିନଥିବା କଥା ନିଶ୍ଚିତ ହେବେ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନଙ୍କୁ କେଉଁ ପୋଜିସନରେ ସମ୍ଭୋଗ କଲେ ବେଶୀ ମଜା ଲାଗିଥାଏ? ପ୍ରଶ୍ନଟି ଆଉ ଥରେ, ଝିଅମାନଙ୍କୁ କେଉଁ ପୋଜିସନରେ ସମ୍ଭୋଗ କଲେ ବେଶୀ ମଜା ଲାଗିଥାଏ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ଝିଅମାନଙ୍କୁ ଦୁଇ ଗୋଡ଼କୁ ଟେକି ସମ୍ଭୋଗ କଲେ ବେଶୀ ମଜା ଲାଗିଥାଏ। ଏହାର ଉତ୍ତର ହେଉଛି, ଝିଅମାନଙ୍କୁ ଦୁଇ ଗୋଡ଼କୁ ଟେକି ସମ୍ଭୋଗ କଲେ ବେଶୀ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିବାହ ପୂର୍ବରୁ ସମ୍ଭୋଗ କରିଥିବା ଝିଅମାନଙ୍କର କେଉଁ ସ୍ଥାନ କଳା ପଡ଼ିଯାଇଥାଏ? ପ୍ରଶ୍ନଟି ଆଉ ଥରେ, ବିବାହ ପୂର୍ବରୁ ସମ୍ଭୋଗ କରିଥିବା ଝିଅମାନଙ୍କର କେଉଁ ସ୍ଥାନ କଳା ପଡ଼ିଯାଇଥାଏ? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ବିବାହ ପୂର୍ବରୁ ସମ୍ଭୋଗ କରିଥିବା ଝିଅମାନଙ୍କର ଦୁଧର ଭୁଣ୍ଡି ବା ନିପଲ୍ଟି କଳା ପଡ଼ିଯାଇଥାଏ। ଉତ୍ତରଟି ଆଉ ଥରେ, ବିବାହ ପୂର୍ବରୁ ସମ୍ଭୋଗ କରିଥିବା ଝିଅମାନଙ୍କର ଦୁଧର ଭୁଣ୍ଡି ବା ନିପଲ୍ଟି କଳା ପଡ଼ିଯାଇଥାଏ। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଧବା ମହିଳା କିପରି ସମ୍ଭୋଗକୁ ବେଶୀ ପସନ୍ଦ କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ବିଧବା ମହିଳା କିପରି ସମ୍ଭୋଗକୁ ବେଶୀ ପସନ୍ଦ କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ବିଧବା ମହିଳା ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ସମ୍ଭୋଗ କରିବାକୁ ପସନ୍ଦ କରିଥାନ୍ତି। ଉତ୍ତରଟି ଆଉ ଥରେ, ବିଧବା ମହିଳା ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ସମ୍ଭୋଗ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଉଜ କେଉଁ ସମୟରେ ଦିଅର ସହିତ ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ପ୍ରଶ୍ନଟି ଆଉ ଥରେ, ଭାଉଜ କେଉଁ ସମୟରେ ଦିଅର ସହିତ ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି? ଏହାର ଉତ୍ତର ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି, ଭାଉଜ ଦ୍ୱିପହର ସମୟରେ ଦିଅର ସହିତ ସମ୍ଭୋଗ କରିବାକୁ ଇଚ୍ଛା କରିଥାନ୍ତି। ଉତ୍ତରଟି ଆଉ ଥରେ, ଭାଉଜ ଦ୍ୱିପହର ସମୟରେ
दियोर सहित संभोग करने को इच्छा करी थांती।